ଏଥର ପାଇଁ ନଅରୁ ନବେ ସାର୍ଥକ ପଟ୍ଟନାୟକ କହୁଛନ୍ତି ନଅରୁ ନବେ ମୁଁ କହୁଛି ନଅରୁ ନବେ ନୁହଁ ନଅରୁ ଅନେଶ୍ୱତ ବଦଳେଇ ଦେବେ ଆପଣ ନିଶ୍ଚିତ ଭାବରେ ମୁଁ କହୁଛି ନଅରୁ ଅନେଶ୍ୱତ ହବ ମୁଁ ବଦଳେଇବିନି ଲୋକ ବଦଳେଇବେ କାହିଁ କେମିତି ହବ ଏଟା ସମ୍ଭବ ଆପଣ ତ ନେତା ସବୁ ଅଲଗା ସଂଗଠନ କରିକି ଜୟଦେବ ଭବନରେ ବର୍ଷିଲେଣି ସଂଗଠନ ଠିକ୍ ଚାଲୁନି ପିସି ସଭାପତି ଯିଏ ହେଉଛନ୍ତି କାହାକୁ ପଚାରୁନାହାନ୍ତି ଆ ଭିତରେ କେମିତି ଆପଣ କେଉଁ କନଫିଡେନ୍ସରେ କହୁଛନ୍ତି ଆପଣ ତ ଭୋଟ୍ ହାର ସବୁ ନିର୍ବାଚନରେ କମୁଛି ଶୁଣନ୍ତୁ ମୁଁ ଆପଣଙ୍କୁ 10ଟି MLA ଥିଲେ ଏବେ ଆମେ ନଅ ଅଛୁ 10ଟା MLA ଥିଲେ ଜାନକୀ ବାବୁ ଆଉ ବସନ୍ତ ବାବୁ ବାଡ଼ିଆ ବାଡ଼ି କଲୁ ମୁଁ ନିଜେ ବାଡ଼ିଛି ମୁଁ ଜାନକୀ ବାବୁ ସାଙ୍ଗରେ ଥିଲି କଂଗ୍ରେସ ଭବନରେ ମୁଁ ନିଜେ ବାଡ଼ିଛି ବହୁତ ବାଡ଼ିଛି ତା ଭିତରୁ କିଛି ଲେଖା ମରିଗଲେଣି ବାଡ଼ିଛି ପର ମୁହୂର୍ତ୍ତରେ ଇଲେକ୍ସନ୍ 3 ମାସ ଥିଲା ଜାନକୀ ବାବୁ ବସନ୍ତ ବାବୁ ବସିଲେ ମୁଁ ଜାନକୀ ବାବୁଙ୍କୁ ନେଇକିରି ମୋ ଗାଡ଼ିରେ ବସେଇକି ନେଇଥିଲି ଗୋଟେ ଜାଗାକୁ ରାମରଥ ଥିଲେ ଆମେ ସବୁ ବାହାରେ ରହିଲୁ ତାଙ୍କେ 3 ଜଣ ବସିଲେ ଗିରିଧାରି ଗମାଙ୍କୁ ପଛରେ ଡାକିଲେ 4 ଜଣ ହେଲେ ସରକାର ଆସିଲା ମାତ୍ର 4 ଜଣ ବସିକିରି ଜାନକୀ ବାବୁ କାନ୍ଦିଲେ ବସନ୍ତ ବାବୁ ହେଲେ କୋଳାକୋଳି ହେଇଗଲେ ପଚାରିବେ ଗିରିଧାରି ଗମା ବଞ୍ଚନ୍ତି ରାମରଥ ବଞ୍ଚନ୍ତି କନ୍ଦା ବାବା ହେଲେ ମିଶିଗଲେ କଂଗ୍ରେସ ସରକାର ଆଣିଲେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ ଇଏ ଉପମୁଖ୍ୟମନ୍ତ୍ରୀ ହେଲେ ଏବେ ଯେଉଁ କଥା କହୁଛନ୍ତି 20 ମୁଖ୍ୟମନ୍ତ୍ରୀ ଏଇଟା ଭୁଲ କଥା ଯେଉଁ କଥା କହିଛନ୍ତି ଯେ ସବୁ ବିଜେଡ଼ିରେ ମିଶିବା ପାଇଁ 9 ଜଣ ବିଧାୟକ ଜଗିଛନ୍ତି ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି ବାଲୁବାନପତି ରୟାଲ ଟାଇଗର କେବେ କଦଳକୁ ଯିବାର ନାହିଁ ମୁଁ ଜଣେ ବାଘ ରୟାଲ ଟାଇଗର ମୁଁ କୁତା ହେବାର ନାହିଁ ସେୟାର ଭୁକାମେ ମର ଜାଗା ଘାସ ନାହିଁ ଖାଇଗା କହି ମାଇକା ଲାଲ ନାହିଁ ବୋଲେଗା ଯେ ହମକା କିଛି ଦେବେ ମିଲ ଯାଏଗା ଆଜି 20ଟା ମୁଖ୍ୟମନ୍ତ୍ରୀ ନୁହଁ ଗୋଟେ ମୁଖ୍ୟମନ୍ତ୍ରୀ ହେବ ସେ ଶରଦ ପଟ୍ଟନାୟକ ହୁଅନ୍ତୁ କି ବିଜୟ ପଟ୍ଟନାୟକ ହୁଅନ୍ତୁ କିଏ ହୁଅନ୍ତୁ ଆମ ତାହିଁରେ କହିବାର ନାହିଁ କିନ୍ତୁ ଦଳ ପ୍ରଥମେ ଆସିବା ଦରକାର ସମସ୍ତେ ମିଳିତ ଭାବରେ ଗୋଟେ ବସିବା ଦରକାର ମୁଁ ରାହୁଲ ଗାନ୍ଧୀ ଗୋଟେ ଚିଠି ଲେଖୁଛି ଯେ ସମସ୍ତଙ୍କୁ ଏକତ୍ରିତ କରି ବସ ତାପରେ ଚିନ୍ତା କରିବ 9ରୁ 90 କି 25ରୁ 50